ମୁରଲୀ ମୋହନ ପୀଠରେ 105ତମ ବିଜୁ ଜନ୍ମ ଜୟନ୍ତୀ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର ଗିରଙ୍ଗ ମୁରଲୀ ମୋହନ ପୀଠରେ 105ତମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି 105ତମ ବିଜୁ ଜୟନ୍ତୀ ଅବସରରେ ଅନୁଷ୍ଠିତ ସଭାରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତ୍ୟନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟକୁ ଆରମ୍ଭ କରିଥିଲେ। ଶ୍ରୀ ନାୟକ ପ୍ରଥମେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ, ବିଜୁବାବୁଙ୍କ କର୍ମଭୂମି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ 50,000 କୋଟି ଟଙ୍କାର ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଗତକାଲି ଆର୍ସେଲର ମିତଲ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ବୋଲି କହିଥିଲେ ଓ କିଛି ବିରୋଧୀ ମହାକାଳପଡ଼ାର ଅନେକ ଜନମଙ୍ଗଳ କାର୍ଯ୍ୟରେ ବାଧକ ସାଜିଛନ୍ତି, ହେଲେ ମହାକାଳପଡ଼ାବାସୀ ସେମାନଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେଉଛନ୍ତି ବୋଲି କହିଥିଲେ। ସେହିପରି ଜମ୍ବୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜୁ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଏଥିରେ ବିମଳ ମଣ୍ଡଳଙ୍କ ସଭାପତିତ୍ୱରେ ମଣିଭୂଷଣ ଦାସ ଓ ନିତାଇ ରାଉତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁବାବୁଙ୍କ ଆଦର୍ଶ ନୀତି ଉପରେ ଆଲୋକପାତ କରିଥିଲେ। ସେହିପରି ଜମ୍ବୁ ପଞ୍ଚାୟତର ସରପଞ୍ଚ, ପଞ୍ଚମୀ ମଣ୍ଡଳ ଓ ସ୍ଥାନୀୟ ବିଜୁ ଜନତା ଦଳର ପ୍ରମୁଖ କର୍ମୀ ଏହି ମହାନ ଦିବସରେ ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଶୀତଲତା ପରିଡ଼ା, ମହାକାଳପଡ଼ା ବ୍ଲକ ବିଜେଡି ସଭାପତି କନ୍ଦ ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ, ଆତ୍ମ ଅଧ୍ୟକ୍ଷ ଅଶୋକ ମହାପାତ୍ର, ଯୁବ ସମ୍ପାଦକ ହେମନ୍ତ ସାହୁଙ୍କ ସମେତ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।